ହେଇଛି OSSC RI ICDS ର ସ୍କୋର ନର୍ମାଲାଇଜେସନ୍ ପରେ ଏମିତି କଟଅଫ୍ ସବୁ ଆସିଛି ଦେଖିକି ବିଶ୍ୱାସ ବାହାରେ। କେମିତି କରାଯାଇଛି ନର୍ମାଲାଇଜେସନ୍ ତା ବି କିଛି ଜଣାପଡ଼ୁନି। ଏଥିରେ କିଛି ବଡ଼ ସ୍କାମ୍ ହେଇଗଲା କି? ଚାଲ ଦେଖିବା କ'ଣ ହେଇଛି, କଟଅଫ୍ ବିଷୟରେ ଜାଣିବା, କ'ଣ କଟଅଫ୍ ଗଲା କ'ଣ ନାହିଁ। ତ ଲାଗୁଛି କ'ଣ ଗୋଟେ ଅଛି ଆ ଭିତରେ ଗୋଟେ ଯେଉଁଟା ଜଣାପଡ଼ୁନାହିଁ। ଦେଖିବା ଏବେ କ'ଣ ଅଛି। ବର୍ତ୍ତମାନ ରେଜଲ୍ଟ ବାହାରି ହେଇଛି କାହାର? OSSC RI ଅମିନ୍ SFS ICDS ର ହେଲା। ବହୁତ ଦିନ ହେଲାଣି 2023 ମସିହାରୁ ବାହାରିଥିଲା। ଏଯାଏ ତ ଅଟକେଇକି ରଖିଥିଲେ ଆଉ ଏବେ ଯେଉଁଟା ବାହାର କଲେ ଦେଖ ତାର କ'ଣ ସବୁ ବାହାରିଛି। ରେଜଲ୍ଟର ଦେଖିଦେବା ଆମେ ରେଜଲ୍ଟ କ'ଣ ବାହାରିଛି, ତାର କଟଅଫ୍ କେତେ ଯାଇଛି। UR ମେଲ୍ କଟଅଫ୍ ଯାଇଛି 88.34। ଠିକ୍ ଅଛି। SCBC ମେଲ୍ର କଟଅଫ୍ ଯାଇଛି 88.01, ମାତ୍ର 0.33ର ଡିଫରେନ୍ସ ହେଲା। ତାପରେ ଯଦି ଦେଖିବା UR ଓମେନ୍ ଅଛି 86.02। ICDSର ଏତେ ଗୁଡ଼ା ପୋଷ୍ଟ ଆସିଲା, ତା ଭିତରେ ବି ଡିଫରେନ୍ସ କେତେ? ମାତ୍ର ଦେଖ 2 ମାର୍କସର। SCBC ଓମେନ୍ର 85.69। ଠିକ୍ ଅଛି। SC ମେଲ୍ରେ ଯାଇଛି 84.36, SC ଓମେନ୍ରେ ଯାଇଛି 83.01। ତ STର ବି ସେମିତି ଯାଇଛି 80 ପଏଣ୍ଟ ସମଥିଙ୍ଗ ଏମିତି କ'ଣ ଆସିଛି ଗୋଟେ। ଠିକ୍ ଅଛି। ଏବେ ଦେଖିବା ଗୋଟେ ସ୍କୋର ଦେଖିବା। ମାର୍କ ସିକ୍ୟୁର୍ଡ ଅଛି 86.69। ଏଇଟା ହେଉଛି SCBC ଅଣ୍ଡରରେ, କିନ୍ତୁ କଟଅଫ୍ ଯାଇଛି 88.01। ମେନ୍ କଥାକୁ ଏବେ ଆସିବା, କ'ଣ ହେଇଛି ପ୍ରୋବ୍ଲେମ୍। ମେନ୍ ପ୍ରୋବ୍ଲେମ୍ଟା କ'ଣ ହେଇଛି ଆଗକୁ ଗଲେ ଦେଖିବା ଆମେ କ'ଣ ଅଛି। ଠିକ୍ ଅଛି। ମେନ୍ ଜିନିଷ ହେଉଛି ଏଇଠି କ'ଣ ଅଛି। 70ରୁ ଅଧିକ ମାର୍କ ର ସ୍କୋର ରଖିଛନ୍ତି। ର ସ୍କୋର ରଖିଲା ପରେ ମଧ୍ୟ ତାଙ୍କର ହେଇନି କ୍ୱାଲିଫାଏ, କିନ୍ତୁ ଗୋଟେ ସିଫ୍ଟରେ 35 ମାର୍କ 40 ମାର୍କ। ଇ କ'ଣ? ତାମାନେ ତୁମ କୋଶ୍ଚିନ୍ କ୍ୱାଲିଟି କ'ଣ ଥିଲା? ଏତେ କୋଶ୍ଚିନ୍ କ୍ୱାଲିଟି ଗୋଟେର ପୁରା ଖରାପକୁ ଗୋଟେ କୋଶ୍ଚିନ୍ କ୍ୱାଲିଟି ପୁରା ହାର୍ଡ଼, ନହେଲେ ଏତେ 35-40 ମାର୍କର ଗ୍ରେସ୍ ଜଣେ କେମିତି ପାଇବ? ହଁ, 35-40 ମାର୍କ ଗୋଟେ ଗ୍ରୁପ୍ ପିଲା ପାଇଲା ବେଳେ ଆର ଗ୍ରୁପ୍ ପିଲା ପାଉଛନ୍ତି 5 ମାର୍କ 7 ମାର୍କ। 70 ପ୍ଲସ୍ ରଖିଛନ୍ତି ଯେ ତାଙ୍କର 88 ହୋଇନି କି 86 ହେବା ଯାଇପାରୁନି, କିନ୍ତୁ 30-35 ମାର୍କ ରଖିଛନ୍ତି ତାଙ୍କର ପଳେଇଛି 80+। ତାମାନେ ଇ କେତେ ପାଇଲେ? 45 ଆଡ଼୍ ହେଇକି ପାଇଲେ। ଆଉ ଏମାନେ ପାଇଲା ବେଳକୁ ପାଇଛନ୍ତି କେତେ? 5 ମାର୍କ। ତାମାନେ ଇଏ ଯେତେବେଳେ 5 ମାର୍କ ପାଇଛନ୍ତି, ଇଏ ପାଇଛନ୍ତି 40 ମାର୍କ। ତାମାନେ 35 ମାର୍କର ଗ୍ୟାପ୍ ରହିଛି। ଯଦି 35 ମାର୍କର ଗ୍ୟାପ୍ ରହିଛି, କୋଶ୍ଚିନ୍ର ଲେବୁଲ୍ଟା ଏତେ ଡିଫରେନ୍ସ କାହିଁକି ଥିଲା କି? ନା କୋଶ୍ଚିନ୍ର ଲେବୁଲ୍ ଏତେ ଡିଫରେନ୍ସ ଥିଲା, ନା ସେଠି ଆଉ କ'ଣ ଲୁଚିକି ରହିଛି? ଏ ନର୍ମାଲାଇଜେସନ୍ ପ୍ରୋସେସ୍ରେ ଦୋଷ ଅଛି, ନା ଜାଣି ଶୁଣିକି କିଛି ପିଲାଙ୍କୁ ନର୍ମାଲାଇଜେସନ୍ ନାଁରେ ହିଁ କ୍ଲିୟରାନ୍ସ ଦିଆଯାଇଛି? ସେଇଟା ଏବେ ସନ୍ଦେହ ଘେରରେ ହେଲା। ଏଇଟା ଏବେ ସନ୍ଦେହ ଘେରରେ ରହିଛି। ଠିକ୍ ଅଛି। କ'ଣ ତାପରେ ହେବ ଦେଖାଯାଉ କ'ଣ ହେଉଛି। ନିଶ୍ଚୟ ତ ଲାଗୁଛି ଆଉ ଉପରେ କିଛି ତ ଗଡ଼ବଡ଼ ଥିଲା ଭଳିଆ ଲାଗୁଛି। ତ ଆ ଉପରେ କିଛି ତ ଗୋଟେ ଆଗାମୀ ଷ୍ଟେପ୍ କ'ଣ ହେବ ଦେଖିବା। ଦେଖାଯାଉ କ'ଣ ହେଉଛି।